ଖୁସି ଏକ ଅନୁଭବ ଅଟେ, ଯାହା ସମସ୍ତଙ୍କ ଦରକାର ଅଟେ। ନିରବତା ଏକ ଅନୁଭବ ଅଟେ, ଯାହା ସମସ୍ତଙ୍କ ପାଖରେ ଅଛି। କିନ୍ତୁ ଜୀବନ ସିଏ ବଞ୍ଚିଥାଏ, ଯାହାର ନିଜ ଉପରେ ବିଶ୍ୱାସ ଅଛି। ଇତିହାସ କହୁଅଛି କି କାଲି ସୁଖ ଥିଲା। ବିଜ୍ଞାନ କହୁଅଛି କାଲି ସୁଖ ହେବ। କିନ୍ତୁ ଧର୍ମ କହିଥାଏ କି ମନ ନିର୍ମଳ ଓ ହୃଦୟ ଭଲ ଅଛି ତ ପ୍ରତ୍ୟେକ ଦିନ ସୁଖ ହେବ। ଭଗବାନଙ୍କୁ ବିଶ୍ୱାସ ସେଇ ଛୋଟ ଛୁଆ ପରି କର, ଯାହାକୁ ଉପରକୁ ଫିଙ୍ଗିଦେଲେ ହସିଥାଏ, ଡରି ନଥାଏ, କାହିଁକି ନା ସେ ଜାଣିଥାଏ ଆପଣ ତାକୁ ପଡ଼ିବାକୁ ଦେବେ ନାହିଁ। ଲକ୍ଷ୍ୟକୁ ପାଇବା ନ ପାଇବା ଏହା ଭାଗ୍ୟର କଥା ଅଟେ, କିନ୍ତୁ ଆମେ ଚେଷ୍ଟା ବି ନ କରିବା ଭୁଲ କଥା ଅଟେ। ପ୍ରତ୍ୟେକ ଜଳୁଥିବା ଦୀପ ତଳ ଅନ୍ଧାର ହୋଇଥାଏ। ପ୍ରତ୍ୟେକ ରାତି ପରେ ଏକ ସକାଳ ହୋଇଥାଏ। ଲୋକ ଡରି ଯାଆନ୍ତି ପ୍ରତ୍ୟେକ ସମସ୍ୟାକୁ ଦେଖି, କିନ୍ତୁ ପ୍ରତ୍ୟେକ ସମସ୍ୟା ପରେ ସତ୍ୟର ସକାଳ ହୋଇଥାଏ। ଏହା ଦରକାର ନୁହେଁ କି ମଣିଷ ସବୁଦିନ ମନ୍ଦିର ଯାଉ, କିନ୍ତୁ କର୍ମ ଏପରି ହେବା ଦରକାର, ମଣିଷ ଯେଉଁଠି ବି ଯାଉ, ମନ୍ଦିର ସେଠାରେ ହୋଇଯାଉ। ଲୁହାକୁ କେହି ନଷ୍ଟ କରିପାରିବ ନାହିଁ, କେବଳ ତାର କଳଙ୍କି ହିଁ ତାକୁ ନଷ୍ଟ କରିଦେଇଥାଏ। ଏହିପରି ମଣିଷକୁ ଅନ୍ୟ କେହି ନୁହେଁ, ତାର ଚିନ୍ତା ହିଁ ତାକୁ ନଷ୍ଟ କରିଦେଇଥାଏ। ଚିନ୍ତା ଭଲ ରଖ, ନିଶ୍ଚିନ୍ତ ହିଁ ଭଲ ହେବ। ସମ୍ପର୍କ ମନରୁ ହୋଇଥାଏ, କଥାରୁ ନୁହେଁ। ବହୁତ ଲୋକ ବହୁତ କଥା ପରେ ବି ନିଜର ହୁଅନ୍ତି ନାହିଁ ଏବଂ କିଛି ଶାନ୍ତ ରହି ମଧ୍ୟ ନିଜର ହୋଇଯାଆନ୍ତି। ଛୋଟ ଛୋଟ କଥାକୁ ହୃଦୟରେ ରଖିଲେ ବଡ଼ ବଡ଼ ସମ୍ପର୍କ ଦୁର୍ବଳ ହୋଇଯାଏ। ବଡ଼ ଚିନ୍ତା ବଡ଼ ହୃଦୟ ଜୀବନର ପ୍ରତ୍ୟେକ ସକାଳ ଖୁସି କରିଥାଏ। ପ୍ରେମ ସେହି ଜିନିଷ ଅଟେ, ଯାହା କେବେ ବି ମଣିଷକୁ ଝାଉଁଳିବାକୁ ଦିଏ ନାହିଁ। ଘୃଣା ସେହି ଜିନିଷ, ଯାହା ମଣିଷକୁ କେବେ ଖେଳିବାକୁ ଦିଏ ନାହିଁ। ପୁରା ସମୁଦ୍ରର ପାଣି ବି ଗୋଟିଏ ଜାହାଜକୁ ବୁଡ଼ାଇ ପାରିବ ନାହିଁ, ଯେ ପର୍ଯ୍ୟନ୍ତ ତାହା ଜାହାଜ ଭିତରକୁ ନ ଯାଇଥାଏ। ଏହିପରି ଦୁନିଆର କୌଣସି ବି ନକାରାତ୍ମକ ଚିନ୍ତା ଆପଣଙ୍କୁ ତଳକୁ ପକାଇ ପାରିବ ନାହିଁ, ଯେ ପର୍ଯ୍ୟନ୍ତ ତାହା ତୁମ ଭିତରକୁ ଆସିବାର ଅନୁମତି ଦେଇନଥାନ୍ତି। ମଣିଷ କହିଥାଏ, ଭଙ୍ଗା ଜିନିଷ ମନ୍ଦିରରେ ରଖିବା ଉଚିତ ନୁହେଁ, କିନ୍ତୁ ମଣିଷ କାହିଁକି ଭାଙ୍ଗି କରି ମନ୍ଦିର ଯାଇଥାଏ? ଜୟ ଜଗନ୍ନାଥ friends, thanks for watching Guruswami Learning.